ପ୍ରଥମ ତ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ସୁଖ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ବର୍ଷ ହେଉ 2026। ଏହି ପରିପ୍ରେକ୍ଷୀରେ ବିଶ୍ୱରେ ଶାନ୍ତି ଆସୁ ଏବଂ ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ନିଜକୁ ନିଜେ ଏଇ 2026ର ଆଜିଠାରୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ନିଜେ ପରିବର୍ତ୍ତନ ହେଲେ ବିଶ୍ୱର ପରିବର୍ତ୍ତନରେ ଭାଗିଦାରୀ ଆପଣମାନେ ହେଇପାରିବେ। ତେଣୁ ଯେତେ କିଛି ଆମମାନଙ୍କ ଭିତରେ କୁବୁଦ୍ଧି ଅଛି କିମ୍ବା କୁ ଅଭ୍ୟାସ ଅଛି, ତାକୁ ତ୍ୟାଗ କରି ଜଣେ ଭଲ ମଣିଷ ହେଇ କେମିତି ଏଇ ରାଜ୍ୟର ଗଠନରେ, ଦେଶର ଗଠନରେ ନିଜକୁ ନିୟୋଜିତ କରିପାରିବା, ସେ ବିଷୟରେ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ଧନ୍ୟବାଦ। ଆଜି ହେଉଛି ଇଂରାଜୀ ନବବର୍ଷ। ଏହି ଇଂରାଜୀ ନବବର୍ଷରେ ମୁଁ ବ୍ରହ୍ମାକୁମାରୀ ଅପର୍ଣ୍ଣା ଭଉଣୀ ସାରା ଓଡ଼ିଶାବାସୀଙ୍କ ପାଇଁ ଏହି ଶୁଭଭାବନା, ଶୁଭକାମନା ମନାସୁଛି କି ସାରା ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ନୂଆବର୍ଷରେ ଭଲ କାମ କରନ୍ତୁ, ଏକ ଦୁସରକୁ ସହଯୋଗ ଭାବନା ଦିଅନ୍ତୁ। କିନ୍ତୁ ଇଏ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା ପୂର୍ବରୁ ପୁରୁଣା ବର୍ଷରେ ଆମମାନଙ୍କ ଭିତରେ ଯେଉଁ ପୁରୁଣା ସ୍ୱଭାବ ସଂସ୍କାର ଅଛି, ଯେଉଁଟା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି, ଆମ ଜୀବନରେ ଆମକୁ ଆଗକୁ ବଢ଼ିବାକୁ ଦେଉନି, କର୍ମ ବନ୍ଧନରେ ଆମକୁ ଟାଣି ରଖୁଛି, ସେସବୁ କେମିତି ଜଳାଞ୍ଜଳି ଦେଇ, ସ୍ୱାହା ଦେଇ ନୂଆ ବର୍ଷରେ ନୂଆ ଦୃଢ଼ ସଂକଳ୍ପ କିଛି କରିବା ପାଇଁ ଦୃଢ଼ କାମନା କରିବା, ଦୃଢ଼ ସଂକଳ୍ପ ନେବା, ପ୍ରତିଜ୍ଞାବଦ୍ଧ ହେବା। କେମିତି ଆମେ ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ନିମିତ୍ତ ବନିବା, ଏଥିପାଇଁ ଆଗେ ପ୍ରଥମ ଦରକାର ହେଉଛି ସ୍ୱ ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ। ଆମେ ନିଜକୁ ପରମାତ୍ମାଙ୍କୁ ୟାଦ ରଖି ନିଜକୁ ଆତ୍ମା ଭାବିଲେ, ପରମାତ୍ମାଙ୍କର ସନ୍ତାନ ଭାବିଲେ ଆମ ଭିତରେ ଦେହ ଅଭିମାନ ଆସିବନି। ଏଇ ଦେହ ଅଭିମାନ ହେଉଛି ସବୁ ବିକାରର ମୂଳ ଜଡ଼। ଆମେ ଦେହ ଅଭିମାନକୁ ତ୍ୟାଗ କରିପାରିଲେ ସାରା ବିକାର ଆମଠୁ ଦୂରୀଭୂତ ହେଇଯାଇପାରିବ। ଆମେ ନିଜର କଲ୍ୟାଣ କରି, ସ୍ୱ କଲ୍ୟାଣ କରିବା ସହିତ ବିଶ୍ୱ କଲ୍ୟାଣ କରି ଆଗକୁ ବଢ଼ିପାରିବା ଏବଂ ସମସ୍ତଙ୍କ ପାଇଁ ଶୁଭଭାବନା, ଶୁଭକାମନା, କଲ୍ୟାଣକାରୀ ବନିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଡକ୍ଟର ସୁକାନ୍ତି ମିଶ୍ର। ଆଜି ଇଂରାଜୀ ନବବର୍ଷର ଶୁଭକାମନା ସମସ୍ତ ବିଶ୍ୱବାସୀକି ଜଣାଉଛି ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ସୁଖମୟ ହେଉ, ନିରୋଗୀ ରୁହନ୍ତୁ ଆଉ ଆମର ଓଡ଼ିଶାର ଉନ୍ନତି ଅଧିକରୁ ଅଧିକ ହଉ, ଆଜି ଭାରତରେ ବି ଉନ୍ନତି ହଉ। ଆମେ ସମସ୍ତେ ନିରୋଗୀ और ସମସ୍ତେ ସୁଖ ସମ୍ପତ୍ତି, ସମସ୍ତଙ୍କର ଶୁଭକାମନା କାମନା କରୁଛୁ। 2026ରେ ସମସ୍ତଙ୍କର ଉନ୍ନତି।